ଚୁମୁକି ଆମ ଗାଁ ଇଜ୍ଜତ ଆଜି ତୋ ହାତରେ ବୁଝିପାରିଲୁ? ବାହାରୁ ପିଲାମାନେ ଆସିଛନ୍ତି କ୍ରିକେଟ ଖେଳିବା ପାଇଁ, କେତେବେଳେ ଚାରି ଫାରି ମାରିବେ, ତୁ ଟିକେ ଦୌଡ଼ିକି ଆସିବୁ, ଅଣ୍ଟା ହଲେଇ ଦେଇକି ତୁମେ ଦୌଡ଼ିକି ପଳେଇବୁ ବୁଝିହେଲା? ବାପା ମାରିବ ନା ଦେଖିବ, ତୁ ବାପା କୁ ନୁହଁ କି ଗୋଟେ ବଡ ମାଛ ରଙ୍ଗା ଦେଇଛି, ତମ ଘର ନ କହିଲେ ନ ଖାଇଲେ କଣ ହେଲା, ତୁ ଉପାତ ଡେଲି ପିଉଛୁ? ଶୁଣେ, ପଇସା ପତ୍ର ଅଲଗା କଥା, ମୁଁ କି ଏଥର ମାସିକ ରିଚାର୍ଜ କରିଦେ। ହଉ ଯା ରେଡି ହ, ଅଣ୍ଟା ଟିକେ ହଲେଇବୁ ହେଲା। ମୁଁ ତାହେଲେ ଆସୁଛି। ଚୁମୁକି ଆ ଟିକେ ନାଚ। କପୁଟର ଇଞ୍ଜିନିୟର ସଜାଡ଼ି ଦେ ମୋର କପ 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 କମ୍ପୁଟର। ତୋ କାମ ନୁହଁ କୋଉ କାଳୁକୁ, ଚାଲି ଆଇଲୁ ବ୍ୟାଟ ଧରି ମୋ ବାଳୁକୁ। ଏବେ ଆସିବା ଦିଅ ଯା। ମୈଦାନରେ ଓହ୍ଲେଇ ପଡିଛନ୍ତି ଆମର ବିସ୍ଫୋରକ ବ୍ୟାଟ୍ସମ୍ୟାନ ଚନ୍ଦ୍ର। ମାଟି ମା ସମ୍ପୂର୍ଣ୍ଣ ଭାବରେ ପ୍ରଣାମ କରି ସାମ୍ନାରେ ଅଛନ୍ତି ହର୍ଷଲ ପଟେଲ। ବଲ୍ଟିକୁ ପକେଇ ଦେଇଛନ୍ତି ଏବଂ ଡିଫେନ୍ସ କରିଦେଇଛନ୍ତି ଗାଣ୍ଡିରେ। ବାହ କି ଗାଣ୍ଡି, କିଓ ଗାଣ୍ଡି ନା ଆମ ଫାଣ୍ଡି। ଅର୍ଜୁନ ପ୍ରଥମ ବାଜି ଶେଷ ସୁଦ୍ଧା ଆମ ଟଙ୍କା ସଂଗ୍ରହ କରିଛି 22 ରନ୍, ୱିକେଟ ସବୁ ହରେଇ। ଏବେ ଦେଖିବା କୋହଲି ଟିମ୍ ଯିବ କ'ଣ କରିବ କ'ଣ ନାହିଁ। ଏ କୋହଲି ଶୁଣ, ବଲ୍ ଯଦି ହଜିଛି ତୋତେ ଆଗରୁ କହୁଛି, ତୋ ବଲ୍ ଆମ ଅନୁଷ୍ଠାନକୁ ଦେଇକି ଯିବ, ଆଗରୁ କହିଦେଉଛି ହେଲା। ଚାଲ ଖେଳ ହଉ, କ'ଣ ହଉଛି? ଏଇ ସେ ଅନୁଷ୍ଠାନ ନମ୍ବର ଦେଲୁ, ସେଠି କ'ଣ ଏଠି ଯାତ୍ରା କଲା ଏଠି ଆସିକି? ତତେ ଟିକେ ଶରମ ନାଚ ନାହିଁ, ଆମ ଗାଁ ଇଜ୍ଜତ ଏଠି ପକଉଛୁ ଆସିକି? ତତେ ନାଚିବାକୁ କହିଥିଲି ତୁ ନାଚିବୁ, ଟଙ୍କା 500 ଦେଇକି ଯିବୁ ନାଚିଛୁ ତୋ ପାଇଁ ହେଲା। ଚାଲ ଭାଇ ଚାଲ ନାଚ। ଶାନ୍ତି ପଟବ ଘର ପଟୁ ବୋଲିଂ ମାର୍ଗରେ ତଳ ସାହି ସନ୍ତ ସମ୍ମୁଖରେ ଅଛନ୍ତି ଋତୁରାଜ ଗାଇକୁଆଡ଼, ଏ ବଲ୍ଟିକୁ ମାରିଦେଇଛି ନିରେ ଭାଇ। ଚୁମୁକି ଆ ନା ଦେ, କାଇଁ ଠିଆ ଗଳି ଆଉ ସେତିକି ନାଚ ପଳା, ଏ ଅସଭ୍ୟ ଭଳିଆ ହଉଛନ୍ତି। ଯାହା ଲାଗୁଛି ଦେଖିକି ଇଏ ଗୋଟାଏ 2 ଓଭର ଜିତିଯିବେ, ଯୋଉ ମାଡ ମାରୁଛନ୍ତି ସାର୍ ଖାଇକି ଆସିନ କିରେ, ହଁ ଏମିତି କ'ଣ ବଲ୍ ପକଉଛ, ଇଜ୍ଜତ ପକଉଛୁ। ବୋଲିଂ ମାର୍ଗରୁ ପୁଣି ତଳ ସାହି ସନ୍ତ ସାମ୍ନା କରିବେ ରୀତିରାଜ ଗୋଉ କୁଆଡ଼, ଇଏ କୁଆଡ଼େ ମାରିଦେଲା ଆଉଟ ଆଉଟ ବଲ୍ ସେଠି ବାଜେ, ତା ତାଳରେ ବାଜିଲା ହାର୍ଡ ଅମ୍ପେୟର। ଏ ମଜେ ଏଇଟା କ'ଣ ମୋ ଘର ଦ୍ୱାରା ପଡ଼ୁଛି ତ ଆଉ ମାଉସୀ ଆଉଟ କହିଲେ ମାନେ ଆଉଟ ପଳାସ, ଆଉ ଲେଟ୍ ନାହିଁ, ଥାର୍ଡ ଅମ୍ପେୟର ଡିସିସନ୍ ଆଉଟ। ଏ ସେ ତ ଖୁସି, ଏ ନାଚ ଚୁମୁକି କାହିଁ ଠିଆ ହେଲୁ ନାଚେ, ବହୁତ ସୁନ୍ଦର ବ୍ୟାଟିଂ କଲ, ସବୁବେଳେ ସତେଜ ରହୁ ତମର, ଚାଲ। ଆରେ ଭାଇ ଇଏ ହେଇନି କିଛି, ଇଏ ହେଇନି କିଛି, ଆଉ ଦେଖ ଆଗକୁ କ'ଣ ହଉଛି। ମ୍ୟାଚ୍ ବର୍ତ୍ତମାନ ଗାଣ୍ଡିପଟା ପରିସ୍ଥିତିରେ, ଏକ ବଲ୍ ବିନିମୟରେ ଦରକାର 2 ରନ୍ ଜିତିବା ପାଇଁ, ବଲ୍ କରୁଛନ୍ତି ସାମ୍ନାରେ କୋହଲି, ଏ ବଲ୍ଟିକୁ ମାରିଦେଇଥିଲେ। ହଁ ଚାହିଁଥିଲେ ଆମେ ଜିତି ପାରିଥାନ୍ତୁ, ହଉ ଆମେ ହାରିଲୁ, ଆମେ ହାରିଲୁ, ଆପଣ ହସିଲେ, ହେଲେ ଗୋଟେ କଥା କହିଲେ ତାଙ୍କ ଗାଣ୍ଡି ପଟେଇ ଦେଲୁନି। ଏତିକି କହିବି ଆକୁ ମୁଁ ଭାରି ଅଳି ଅଜଟିଲରେ ପାଳିଥିଲି, 700 ଗ୍ରାମ ହେଇଥିଲା, ତାକୁ 2.5 କିଲୋ ପର୍ଯ୍ୟନ୍ତ କଲି, ଆଜି ତମକୁ ଦେଇଦେଲା ମୋ ଛାତିରୁ କଲିଜା ଦେଇଦେଲା ଭଳିଆ ଲାଗୁଛି, ଆକୁ ଟିକେ ଯତ୍ନ ରଖିବ। କାଇଁ କାନ୍ଦୁଛୁ ଲୋ, କାନ୍ଦେ ନା, ତାକୁ ଏତେ ଜୋର ଚିପା ଚିପି କରନି, ଆସ୍ତେ କିଣା ନିଅ।
ଆମ ପିଲା ସାଙ୍ଗରେ ଖେଳିକି ତମକୁ କେମିତି ଲାଗିଲା? ବହୁତ ହି ବଢ଼ିଆ ଲାଗିଲା, ଆମେ ଖେଳିକି ବହୁତ ଏନ୍ଜୟ କଲୁ, ସବୁ କଲୁ। ତାପରେ ବି ମୁଁ କହିବାକୁ ଚାହୁଁଛି, ଏଇ ଯେଉଁ ଆମେ ଖେଳିଲୁ, ଏ ଯେଉଁ ଭିଡ଼ିଓଟି କଲୁ, କେହି ଦେହକୁ ନେବେନି, ଆମେ ଓନ୍ଲି ମନୋରଞ୍ଜନ ପାଇଁ ଏ ଭିଡ଼ିଓ କରିଛୁ। ତ ତାପରେ ତୁ ଆକ୍ଚୁଆଲି ଏ ଭିଡ଼ିଓ କରିବାର ମେନ୍ ମୋଟୋ ହେଉଛି, ଆମର ଯେଉଁ ଓଡ଼ିଶାରେ ବହୁତ ହି ଭଲ ଭଲ ପ୍ଲେୟାର ଅଛନ୍ତି, ଭଲ ଭଲ କ୍ରିକେଟର ଅଛନ୍ତି, ଯେଉଁଟାକି ଆମେ ଚାହୁଁଛୁ କି ସେମାନେ ନ୍ୟାସନାଲ୍ ଲେଭେଲକୁ ଯାଆନ୍ତୁ। ଏଥିପ୍ରତି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି କିଛି ମାନେ ସାହାଯ୍ୟ କରିବା ନିହାତି ଦରକାର। ଆଉ ହଁ, ମାନେ ସତ କଥା ହେଉଛି କ'ଣ, ଆମର ଯେଉଁ ଆମେ କୌଣସି ବି IPL ଟିମ୍କୁ ହେଉ କି ଟିମ୍ ପ୍ଲେୟାର୍କୁ କି ଫ୍ୟାନ୍ମାନଙ୍କୁ ହଟ୍ କରିବାକୁ ଚାହିଁନୁ। ସମସ୍ତଙ୍କ ଫ୍ୟାନ୍ ସମସ୍ତଙ୍କ ଜାଗାରେ ଅଛନ୍ତି, ଆମେ କୌଣସି ଫ୍ୟାନ୍ ବିଷୟରେ କିଛି କହିବାକୁ ଚାହୁଁନୁ। ଏନ୍ଜୟ କରିବ, ଲାଇକ୍ କରିବ, ସେୟାର୍ କରିବ, ଯାହା ଯାହା ଅଛି ସବୁ କରିଦେବ। ଆଉ ଭିଡ଼ିଓ ବନେଇଛି, ସେ କୁକୁଡ଼ା ରାନ୍ଧିଥିଲେ, ସେ କୁକୁଡ଼ା ବାଲା ଆଇଲେ ବାଡ଼ି ଧରିକି ଚାଲ।